ଭିତରକନିକା ଜାତୀୟ ଉଦ୍ୟାନରେ ପାନୀୟ ଜଳ ସଙ୍କଟ, ବେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଡାଙ୍ଗମାଳର ବାଙ୍କୁଆଳ ଗ୍ରାମବାସୀଙ୍କ ପାଇଁ ଏବେ ବି ପାଣି ମହରଗ। ସରକାର ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ପାଣି ପାଇପ୍ ପିଛାଇ କାମ ସାରିଦେଇଛନ୍ତି ସତ, କିନ୍ତୁ ପାଇପ୍ରେ ପାଣି ଆସୁନି, ଫଳରେ ପାନୀୟ ଜଳ ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବହୁତ ଥର ସରପଞ୍ଚ ପାଖରେ ଆପତ୍ତି କରୁଛୁ, ସରପଞ୍ଚ ସବୁବେଳେ କହୁଛନ୍ତି ପାଣି ଦେବି, ସବୁବେଳେ କହୁଛନ୍ତି। ଆମେ ଆସୁଛୁ, ଫେରେ MLAକୁ କହିଛୁ, ଆଉ ମଧ୍ୟ BDOଙ୍କୁ କହିଛୁ, ବୁଝିଲା। ଏ ବିଷୟରେ ବାରମ୍ବାର କଲେକ୍ଟର ମଧ୍ୟ କୁହାଯାଇଛି, ଏ ବିଷୟରେ ଆମେ ବାରମ୍ବାର କହୁଛୁ, ଶୁଣୁନାହାନ୍ତି। ନାଲି ପାଣି ବାହାରୁଛି, ଲୁଣି ପାଣି ବାହାରୁଛି, ଯେ ସକାଳେ ଆସିନୁ ପୁରା ପଙ୍କ ପାଣି ବାହାରୁଛି। ଆମେ ବହୁତ କଷ୍ଟରେ ପାଣି ଠୁ ଆମେ ଏତେ ମାନେ ହଇରାଣ ହେଉଛୁ, ଶାନ୍ତିରେ ପିଇପାରୁନୁ, କେଉଁଠି ଯାଇକି ଆମେ ଆଣିବୁ ପାଣି? ଏଠି ଯିଏ ଯାହା କହିଲା ବେଳକୁ କେହି ଶୁଣୁନାହାନ୍ତି। ଆମେ ସରପଞ୍ଚକୁ କହିଛୁ, MLAକୁ କହିଛୁ, କିନ୍ତୁ କୌଣସି ଲୋକ ଆମ କଥା ଶୁଣୁନାହାନ୍ତି। ଆମର ପାଣି ପାଇପ୍ ବିଛା ଯାଇଛି, କିନ୍ତୁ ସେ ପାଣି ଏପର୍ଯ୍ୟନ୍ତ ଆସିପାରୁନି ଆମ ଗାଁକୁ। ସେଇ ବିଛା ପରେ ଆଉ ଗୋଟେ ଯେଉଁ ତିନି ଟର୍ମ ସରପଞ୍ଚ ହେଲେଣି, ସେ ପ୍ରଥମ ଟର୍ମର ଯେଉଁ ଦୁଇ ଜଣ ଯେଉଁ ସରପଞ୍ଚ ଥିଲେ ସେ ବିଛେଇଗଲେ, ତାପରେ ସରପଞ୍ଚ ଆସିଲେ ସେ କିଛି ବିଛେଇଗଲେ, କିନ୍ତୁ ପାଣି ଆସୁନି। ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାକୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସୁଥିବା ବେଳେ ଏଠାରେ ଟୋପାଏ ପାଣି ପିଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସ୍ଥାନୀୟ ଗ୍ରାମବାସୀ ପ୍ରତିଦିନ ଜଳ ପାଇଁ ସଂଗ୍ରାମ କରୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ପାଇପ୍ ଲାଇନ୍ ଅଛି, ଅଥଚ ପାଣି ଯାଇପାରୁନାହିଁ, ଯାହାଫଳରେ PDDRDA କେନ୍ଦ୍ରାପଡ଼ା ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଏବଂ ସେଠି RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମଧ୍ୟ ବି ଦୃଷ୍ଟି ଆକର୍ଷଣ କରିଥିଲି। ସେ ମଧ୍ୟ ବି ସ୍ୱତନ୍ତ୍ର ଭାବେ ଜଣେ ଠିକାଦାରକୁ ନିଯୁକ୍ତି କରିଥିଲେ, ଏବଂ ଠିକାଦାର ଧବଳି ବାବୁ ମଧ୍ୟ ବି ଆସି ପାଇପ୍ ଲାଇନ୍ ଅନେକ ଖୋଳା ତୋଡ଼ା କରି ମଧ୍ୟ ବି ଅଧ୍ୟାବଧି ପର୍ଯ୍ୟନ୍ତ ସେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିନାହିଁ, ପାଇପ୍ ଲାଇନ୍ରେ ପାନୀୟ ଜଳ ପହଞ୍ଚି ପାରିନାହିଁ। ତେଣୁ ମୁଁ ବି ଆପଣଙ୍କ ମାଧ୍ୟମରେ ନିବେଦନ ରଖିବି, ଅନୁରୋଧ ବି କରିବି, ଆଉ ଥରେ ବରଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ ବା SDO ହୁଅନ୍ତୁ ବା JE ହୁଅନ୍ତୁ, ଏମାନଙ୍କ ମାଧ୍ୟମରେ ଆଉ ଥରେ ତା'ର ବିକଳ୍ପ ବ୍ୟବସ୍ଥା କରନ୍ତୁ, ଯେମିତି ପରମାନେଣ୍ଟ ହିସାବରେ ସେଠିକୁ ପାନୀୟ ଜଳ ଯାଇପାରିବ। ସରକାର ଏବେ ଡିସିସନ୍ ନେଲେ ଏଣ୍ଟାର ରାଜନଗରକୁ ମେଗା ୱାଟର ସପ୍ଲାଏରେ କଭର କରିବ ରିଭର୍ ସୋର୍ସରୁ। ତେଣୁ 2024 ସୁଦ୍ଧା ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କର ଯୋଜନା ଭିତରେ ଅଛି। ତା ସତ୍ତ୍ୱେ ମଧ୍ୟ ଏ ଜିନିଷ ତ ଆମର ନଜରକୁ ଆଉ ଆସିନି। ଆପଣ ଯେଉଁ କହୁଛନ୍ତି ଲାଷ୍ଟ ପଏଣ୍ଟକୁ ପାଣି ବାଙ୍କୁଆଳକୁ ଯାଉନି ବୋଲି, ତାକୁ ଆମେ ଦେଖିକି ମୁଁ ମୋର JE ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବି, ଯାହା କରିହେବା କଥା ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର ଷ୍ଟେପ୍ ନେବୁ, କିଛି ଅସୁବିଧା। ପ୍ରାକୃତିକ ଜଳ ସମ୍ପଦରେ ଭରା କେନ୍ଦ୍ରାପଡ଼ା, କିନ୍ତୁ ନଈ କୁଳିଆ ଏହି ଅଞ୍ଚଳବାସୀଙ୍କ ପାଇଁ ରାତି ପାହିଲେ ପାନୀୟ ଜଳର ଚିନ୍ତା। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ବସୁଧା ଯୋଜନା? କାହିଁକି ଜନସାଧାରଣ ପାଉନାହାନ୍ତି ଯୋଜନାର ଫାଇଦା? ରାଜନଗରରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।